ଆଜି ଆମ ଗାଁ ମଠରେ ଭୋଜି ହଉଥିଲା। ତ ଭୋଜି ହଉଛି ମାନେ ଆମ ଗାଁ ପିଲା ସବୁ ନଥିବୁ ନା, ସେଥିପାଇଁ ତ ଆମ ଗାଁ ପିଲା ସବୁ ପଳେଇ ଆସିଥିଲୁ ଭୋଜି ଖାଇବା ପାଇଁ। ତ ହେଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ। ତ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ଟିକେ ଅସୁବିଧା ଥିଲା। ତ ଆଜି ଫାଇନାଲି ଭିଡ଼ିଓ ପୋଷ୍ଟ କରୁଛି। ତ ସକାଳୁ ଉଠି ଦେଖିଲା ବେଳେ ଆଜି ଘର ପାଖରେ ଜଣେ ଜେଜେଙ୍କର 11 ଭୋଜି ପାଇଁ ଟେଣ୍ଟ ମରା ହଉଥିଲା। ତ ଆଜି ତାଙ୍କ 10। ତ ମୁଁ ଦେଖି ପଳେଇଲି ଆମ ମଠ ଗୋଟେ, ଆଜି ମୋ ମଠରେ ଭୋଜି ଥିଲା। ତ ଆଜି ଆମ ମହାରାଜାଙ୍କର ଶ୍ରାଦ୍ଧ ଥିଲା, ସେଥିପାଇଁ ଆମର ଭୋଜି ହଉଥିଲା। ତ ଏପଟେ ନନା ତାଙ୍କର ଭାତ ବସେଇଲେଣି। ତ ଏପଟେ ଡାଲି ଆଉ କ୍ଷୀରି ବି ରେଡି ହେଇସାରିଲାଣି। ତ ମୁଁ ଲେଟ୍ ନ କରି ପଳେଇଲି ଘରକୁ ଗାଧୋଇବା ପାଇଁ। ତ ଗାଧୋଇ ପାଧୋଇ ପଳେଇ ଆସିଲି ଆଉ ଥରେ ମଠକୁ। ତ ଆସିକି ଦେଖିଲା ବେଳକୁ ପାଖ ମଠର ମହାରାଜ ମାନେ ସବୁ ପଳେଇ ଆସିଥିଲେ। ତ ମୁଁ ଡେରି ନ କରି ପଳେଇଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆଗ୍ରହ ମଠଟା ପୁରା ଆଜବେଷ୍ଟ ଟାଇପର ଏମିତି ଥିଲା, ତ ଏବେ ପୁରା ସେଟା ଭାଙ୍ଗି ଗଲାଣି। ତ ଏବେ ପୁରା ନୂଆ ପିଲର ଉଠେଇକି ବାହାରୁ ସବୁ ମିସ୍ତ୍ରୀ ମଗାଇ ଡିଜାଇନ କରିକି ସବୁ ରେଡି କରାଇସାରିଲାଣି। ଖାଲି ଯାହା କଲର ଟିକେ ଦେବା ବାକି ଅଛି ଆଉ। ତ ଏପଟେ ଆମର ଭଜନ କୀର୍ତ୍ତନ ସବୁ ଷ୍ଟାର୍ଟ ହେଲାଣି। ତ ଆମ ନନା କହିଥିଲେ ଯାଇକି ଟିକେ ପାମ୍ପଡ଼ ଆଣିବା ପାଇଁ। ତ ବାୟା ଆମର ପଳେଇଥିଲେ ଦୋକାନକୁ ପାମ୍ପଡ଼ ଆଣିବା ପାଇଁ। ତ ପାମ୍ପଡ଼ ଆଣି ଆମ ନନା ଦେଇଥିଲୁ, ନନା ତାର ଛାଣିଦେଲେ ପାମ୍ପଡ଼ ଗୁରାକୁ। ତ କିଛି ସମୟ ମଧ୍ୟରେ ପୁରା ଭୋଜି ଷ୍ଟାର୍ଟ ହେଲାଣି। ତ ଭୋଜି ହଉଛି ମାନେ ଆମ ଗାଁ ଛୁଆ ନଥିବୁ, ତ ଆମେ ସବୁ ଗାଁ ଛୁଆ ସବୁ ପଳେଇଲୁ ଭୋଜି ଖାଇବା ପାଇଁ। ତ ଖାଇବି ସାରି ମୁଁ ବଗିଚାକୁ ପଳେଇଥିଲି, ଦେଖିଲା ଆଙ୍କର ଏଠି 10 ଦେଖିଲା କହୁଥିଲା କି ମୁଁ ନିଶ ତାରେ କାଟିବି, ତାକୁ ଜବରଦସ୍ତି କାଟିଦେଲି ବୋଲି ରାଗି ଶୋଇଛି ଏମିତି। ତାପରେ ମାମୁଁ ଦେଇ କହିଥିଲେ ଏଠି ରିଲ୍ସ କରିବା ପାଇଁ। ତ ରିଲ୍ସ କରିବା ପାଇଁ ପଳେଇଲୁ ବିଲକୁ। ଦେଖୁନା ଭିଡ଼ିଓ କରିବା ଚକ୍କରରେ କା ସୋରିଷ ବେଲେ ବସିଲେଣି। ଏପଟେ ଦିଟା ତାର ଆସିଷ୍ଟାଣ୍ଟ। ଛାଡ଼ ଯାହା ଯେମିତି କରେ ତା ଭିଡ଼ିଓ ପୁରା ବନେଇଦେଲି। ଦେଖୁନା କେମିତି ଆକ୍ସନ ଦଉଛି, ହଁ ପୁରା ହିରୋଇନଟା ଆଉ। ତ ଭିଡ଼ିଓ କରିସାରିକି ଆମେ ପଳେଇଲୁ ଘରକୁ। ତ ଭିଡ଼ିଓ ଭଲ ଲାଗିଲେ ଫଲୋ ସବସ୍କ୍ରାଇବ କରିକି ଯିବ ଆଉ।